ଦୀର୍ଘ ବର୍ଷ ଧରି ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଜାଗାକୁ କିଛି ବ୍ୟକ୍ତିବିଶେଷ ଜବରଦଖଲ କରି ବ୍ୟବସାୟୀ ସଂସ୍ଥା ଖୋଲିଛନ୍ତି। ଏପରିକି କିଛି ଲୋକ କଲେଜ ପରିସରରେ ଘର କରି ରହି ଆସୁଛନ୍ତି, ଫଳରେ କଲେଜ ପରିସରରେ ଶୈକ୍ଷିକ ପରିବେଶ ନଷ୍ଟ ହେବା ସହ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏ ନେଇ ବହୁବାର କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ ଜବରଦଖଲ ଉଚ୍ଛେଦ ହେଉନାହିଁ। କଲେଜ ଜାଗା ଜବରଦଖଲ ହୋଇଥିବା ନେଇ ରାଜସ୍ୱ ନିରୀକ୍ଷକ ମଧ୍ୟ ତାଙ୍କ ରିପୋର୍ଟରେ 8 ଜଣ ଲୋକ କଲେଜ ପରିସର ମଧ୍ୟରେ ଥିବା ଜାଗାକୁ ଜବରଦଖଲ କରିଥିବା ନେଇ ଦର୍ଶାଇଛନ୍ତି। ହେଲେ ସେମାନଙ୍କୁ ଉଚ୍ଛେଦ ନେଇ ଜିଲ୍ଲା ପ୍ରଶାସନ କିମ୍ବା କଲେଜ ପ୍ରଶାସନ ପଦକ୍ଷେପ ନେଉନାହାନ୍ତି। ତେଣୁ ସୋମବାର ଦିନ କଲେଜର ଛାତ୍ର ସଂସଦ ସଭାପତି ହରେକୃଷ୍ଣ ପ୍ରଧାନଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ଜବରଦଖଲ ଉଚ୍ଛେଦ କରିବାକୁ ଦାବି କରିଛନ୍ତି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ତୁରନ୍ତ ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଆଜି ମୁଖ୍ୟ ଦାବି ରହିଛି ଯେ ଆମ କଲେଜରେ ଯେଉଁ ଜୋର ଜବରଦଖଲକାରୀମାନେ ଅଛନ୍ତି, ସେ ଜୋର ଜବରଦଖଲକାରୀମାନେ ବହୁତ ଦିନରୁ ରହିଲେଣି। ଆମେ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କୁ ବାର ବାର ନିବେଦନ କରୁଛୁ, ଆମେ ଦେଉ ମାନେ ଆମର ମେମୋରାଣ୍ଡମ୍ ମଧ୍ୟ ଦେଉଛୁ, କିନ୍ତୁ ସେମାନେ କେବଳ ବାର ବାର ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ କାର୍ଯ୍ୟକାରୀ କେବେ ହେଲେ କରୁନାହାନ୍ତି। ତେଣୁ ଆମେ ଆଜି ବହୁ ପିଲା ରାଲିରେ ଆସି ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଚାହୁଁଛୁ ଏବଂ ଆମର ମେମୋରାଣ୍ଡମ୍ ପୁଣି ଥରେ ଦୋହରାଉଛୁ ଏବଂ ମାନିବା ପାଇଁ ମଧ୍ୟ ନିବେଦନ କରିବୁ ଯେ ସମସ୍ତ ଜୋର ଜବରଦଖଲକାରୀକୁ ଉଚ୍ଛେଦ କରି ଆମ କଲେଜ ଜାଗା ଆମକୁ ଫେରାଇ ଦିଅ। ଦାବି ନ ମାନିଲେ ଏଇଭଳି ଛାତ୍ର ଅସନ୍ତୋଷ ଲାଗି ରହିବ ଏବଂ ମାନେ ଆଗକୁ ମଧ୍ୟ ବିପ୍ଳବ ଭଳି ଜାରି ରହିବ।